ଆଜି ଆମେ ପଢ଼ିବା ଛୋଟ ହିଁ ବଡ଼ କବିତାଟି। କବି ହେଉଛନ୍ତି ଗୋପବନ୍ଧୁ ଦାସ। ହେଲେ ହେ ବାଡ଼କ ଶିଳ୍ପୀ କୁଡ଼େ ଜାତ, ମୁଦିବ ଯେବେ ମନ୍ଦିର, ରହିବ ଉତ୍କଳେ ଶିଳ୍ପୀ ଗୌରବ, ଯାଉ ପଛେ ଆମ ଶିର। ପ୍ରତିଜ୍ଞା ଏହାର ଅସମ୍ଭବ ବୋଲି ମନେ ବିଚାର ନ କର, କାହାକୁ କି ଶକ୍ତି ଦେଇଛନ୍ତି ପ୍ରଭୁ, ଜାଣିବ ତା କାହିଁ ନର। ହୁଏ ଶିଶୁ ମୁଖେ ସତ୍ୟ ପରାକାଶ, ବାଳକେ ବଳ ଉଦୟ, ଅସମ୍ଭବ ହୁଏ ସମ୍ଭବ ଜଗତେ, ଦୟା କଲେ ଦୟାମୟ। ଧ୍ରୁବ ପ୍ରହ୍ଲାଦ ପୁରାଣ ପ୍ରବାଦ, କବି କଳ୍ପନା ନ କହ, କାଳେ କାଳେ ଶିଶୁ ଅସାଧ୍ୟ ସାଧିବ, ହେଲେ ପ୍ରଭୁ ଅନୁଗ୍ରହ। ଶୁଣିଛ ତ ସର୍ବେ ଅଭିମନ୍ୟୁ କଥା, ବୀର ବାଳକ ବିକ୍ରମ, ଶୁଣିଛ ଜନମୁ ଥିଲେ ଶୁକଦେବ, ବ୍ରହ୍ମଜ୍ଞାନୀ ଅନୁପମ। ଶିଶୁ ବଢ଼ି କ୍ରମେ ହୁଏ ଯୁବା ବୃଦ୍ଧ, ଚତୁର ପ୍ରବୀଣ ନର, ପ୍ରଭାତ ଅରୁଣେ ଲୁଚି ରହିଥାଏ ମଧ୍ୟାହ୍ନ ତେଜ ପ୍ରଖର।